କେମିତି କଟିବ ଆଜିର ଦିନ? ଜୁଲାଇ 4 ତାରିଖ ଶୁକ୍ରବାର। ଜାଣନ୍ତୁ କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ। ହ୍ୟାଲୋ ଭିଉୟର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK7894 ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ପ୍ରଥମେ ଦେଖିବା ମେଷ ରାଶି। ଦିନ ଭଲ ରହିବ, ପୁରୁଣା କାମ ସାରିପାରିବେ, ନୂଆ ଯୋଜନା ଆରମ୍ଭ କରିପାରିବେ, ବୃଦ୍ଧ ଲୋକଙ୍କ ଆଶୀର୍ବାଦ ମିଳିପାରିବ, ଅନ୍ୟମାନେ ଆପଣଙ୍କୁ ସହଯୋଗ କରିବେ। ସେହିଭଳି ଦେଖିବା ବୃଷ ରାଶି। ଅନ୍ୟମାନେ କହିଥିବା ଉପରେ ଅଧିକ ଭରସା କରନ୍ତୁ ନାହିଁ। ଅପେକ୍ଷା କରୁଥିବା ଧନ ଆସିପାରେ, ପରିବାର ସହ କିଛି ସମୟ କାଟିପାରିବେ, ମନ ଅସ୍ଥିର ରହିପାରେ, ଆବଶ୍ୟକ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ସେହିଭଳି ଦେଖିବା ମିଥୁନ ରାଶି। ନୂଆ କାମ ଆରମ୍ଭ କରିବାର ଦିନ, ପାଠ ପଢ଼ିବାର ଭଲ ଫଳ ମିଳିପାରେ, ବନ୍ଧୁମାନଙ୍କ ସହ ମିଳିତ ମତ ହେବ, ଘର ସୁଖ ଶାନ୍ତି ରହିବ, ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ସେହିଭଳି ଦେଖିବା କର୍କଟ ରାଶି। କିଛି ନୂଆ ସମ୍ବାଦ ମିଳିପାରେ, କୌଣସି କାମରେ ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ, ଭାବବିହ୍ୱଳ ହେବା କିଛି କାମ ଉପରେ ପ୍ରଭାବ ପକାଇପାରେ, ଧ୍ୟାନ ଦେଇ କାମ କରନ୍ତୁ। ସେହିଭଳି ଦେଖିବା ସିଂହ ରାଶି। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ପରିବାର ମଧ୍ୟରେ ସମସ୍ୟା ହୋଇପାରେ, ଅନ୍ୟମାନେ ଆପଣଙ୍କ ବିରୋଧରେ କଥା କହିପାରନ୍ତି, ଶାନ୍ତ ରୁହନ୍ତୁ ଓ ସହିଷ୍ଣୁ ହୁଅନ୍ତୁ। ସେହିଭଳି ଦେଖିବା କନ୍ୟା ରାଶି। ଦୂରଯାତ୍ରା କରିପାରନ୍ତି, ଆପେକ୍ଷିତ ଫଳ ମିଳିପାରେ, ମନ ଶାନ୍ତ ରଖନ୍ତୁ, ନିଜ କାମ ନିଜ କରିବା ଭଲ। ସେହିଭଳି ଦେଖିବା ତୁଳା ରାଶି। ଧନ ଲାଭ ହେବ, କିନ୍ତୁ ଅବୃଥା ଖର୍ଚ୍ଚ କରନ୍ତୁ ନାହିଁ, ଦାମ୍ପତ୍ୟ ଜୀବନ ଭଲ ରହିପାରେ, ନୂଆ ଚିନ୍ତା ମନରେ ଆସିପାରେ, କାର୍ଯ୍ୟକ୍ଷେତ୍ରରେ ସଫଳ ହେବ। ସେହିଭଳି ଦେଖିବା ବିଛା ରାଶି। ପୁରୁଣା କାମ କରିପାରିବେ ବା ସାରିପାରିବେ, ଆତ୍ମବିଶ୍ୱାସ ବଢ଼ିବ, ବନ୍ଧୁମାନେ ଆପଣଙ୍କ ସହଯୋଗ କରିପାରନ୍ତି, କୌଣସି ନୂଆ କାମରେ ମନ ଲାଗିପାରେ, ମନ ଭଲ ରହିବ। ସେହିଭଳି ଦେଖିବା ଧନୁରାଶି। ଅଧିକ ଭାବନା ଆସିପାରେ, ଯାତ୍ରାରେ ସମାଧାନ ରହିବା ଦରକାର, ବିଦ୍ୟା ଓ ଧର୍ମ ପାଇଁ ଆଗ୍ରହ ରହିପାରେ, ଶାନ୍ତ ଓ ଧୈର୍ଯ୍ୟ ରଖନ୍ତୁ। ସେହିଭଳି ଦେଖିବା ମକର ରାଶି। ନିଜ ଶିଷ୍ଟ ଚରିତ୍ର ଦ୍ୱାରା ଲୋକଙ୍କ ମନ ଜିତିପାରିବେ, କୌଣସି ନୂଆ ଯୋଜନା ଆରମ୍ଭ କରିପାରିବେ, ଘର ସୁଖ ଓ ସମୃଦ୍ଧି ରହିବ, ଦାନ ପୁଣ୍ୟ କରନ୍ତୁ। ସେହିଭଳି ଦେଖିବା କୁମ୍ଭ ରାଶି। ମନ ଖୁସି ରହିବ, କିଛି ଭଲ ସମ୍ବାଦ ମିଳିପାରେ, ବୃଦ୍ଧ ଲୋକଙ୍କ ସାହାଯ୍ୟ କରନ୍ତୁ, କୌଣସି ବିବାଦ ଦୂର ହେବ, ନିଜ ଦୟା ଓ ଶାନ୍ତ ରଖନ୍ତୁ। ଶେଷରେ ଦେଖିବା ମୀନ ରାଶି। ଅନେକ ନୂଆ ଧାରଣା ମନରେ ଆସିପାରେ, ଘରେ ଖୁସି ଓ ସମ୍ପୃକ୍ତି ବଢ଼ିପାରେ, ଶିକ୍ଷା ଓ ଧ୍ୟାନର ମନ ଲାଗିପାରେ, ଅଧିକ କଥା କହିବାରୁ ବିରତି ରୁହନ୍ତୁ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ।